ବିରୋଧ ପରେ ନଇଲେ ରାଜ୍ୟ ସରକାର ବଦଳିଲା ଆବାସ ଯୋଜନା ପୋଷ୍ଟର ଡିଜାଇନ୍ ବର୍ଷିଲେ ପୃଥୀରାଜ ହରିଚନ୍ଦନ କହିଲେ ଷ୍ଟିକର ତିଆରି କରି ପାଣିରେ ପକାଇଛନ୍ତି 10 କୋଟି ଟଙ୍କା ଆଦାୟ ହେବ କାଠୁ ସରକାର ସ୍ପଷ୍ଟ କରନ୍ତି ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ପଦ୍ମଶ୍ରୀ ଶାନ୍ତନୁ ମହାପାତ୍ରଙ୍କ ପରଲୋକ ପ୍ରାସ୍ତଲୀ ବାସଭବନକୁ ନିଆଗଲା ମର ଶରୀର ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଶେଷକୃତ୍ୟ ଟ୍ୱିଟ୍ କରି ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭିଜିଲାନ୍ସ ପଞ୍ଜାରେ ବଲାଙ୍ଗୀର ଅଧୀକ୍ଷଣ ଯନ୍ତ୍ରୀ ୱେସ୍କୋ ଅଫିସର ଜୁନିୟର ଆକାଉଣ୍ଟାଣ୍ଟ ଘର ଓ ଅଫିସରେ 4ଟି ଟିମ୍ର ରେଡ୍ ସେପଟେ ଆବିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଛନ୍ଦି ହୋଇଛନ୍ତି ବ୍ରହ୍ମପୁର ମହାବିଦ୍ୟାଳୟର ଏନ୍ଏମ୍ଆର୍ ଭିଜିଲାନ୍ସ ପଞ୍ଜାରେ ଜଗତସିଂହପୁର ପୋଲିସ ଆଇ ରବୀନ୍ଦ୍ର ସେନାପତି ଆବିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାସଭବନରେ ଚଢ଼ଉ ଏରସମାସ୍ଥିତ ପୈତୃକ ଘର ସମେତ 3ଟି ସ୍ଥାନରେ ଏକକାଳୀନ ରେଡ୍ ଭାରତରେ କାୟା ବିସ୍ତାର କରୁଛି ବ୍ରିଟେନ୍ର ନୂଆ ଷ୍ଟ୍ରେନ୍ 107 ଜଣଙ୍କ ନମୁନା ପରୀକ୍ଷଣରୁ 20 ଜଣଙ୍କଠାରେ ଭୂତାଣୁ ଚିହ୍ନଟ ୟୁପିର 2 ବର୍ଷର ଝିଅ ଆକ୍ରାନ୍ତ ନୂଆ ସଂକ୍ରମିତଙ୍କ କଣ୍ଟାକ୍ଟ ଟ୍ରେସିଂ ପ୍ରକ୍ରିୟା ଜାରି ଦୀର୍ଘମାସ ପରେ ଚଳଚଞ୍ଚଳ ଶ୍ରୀମନ୍ଦିର ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ପୁରୀ ଭଡ଼ାଟିଆ ଓ କର୍ମଜୀବୀଙ୍କୁ ବି ମିଳିଲା ଦର୍ଶନ ପାଇଁ ଟୋକନ ସେପଟେ ଦୀର୍ଘମାସ ପରେ ଖୋଲିଲା କୋରାପୁଟର ସାବରମତୀ ଏବଂ ଆହୁରି 4 ଦିନ ଥରାଇବ ଜାଡ଼ ଆଭ୍ୟନ୍ତରୀଣ ଜିଲ୍ଲା ସମେତ ଉପକୂଳ ଜିଲ୍ଲାରେ କମିବ ତାପମାତ୍ରା ପ୍ରବଳ ଥଣ୍ଡା ନେଇ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ 5.5 ଡିଗ୍ରୀ ସହ ଫୁଲବାଣୀ ରାଜ୍ୟର ସବୁଠୁ ଥଣ୍ଡା ସହର